ଜୟ ଜଗନ୍ନାଥ। ଏକ ଛୋଟ ଗଳ୍ପକୁ ସ୍ୱାଗତ। ନଭେମ୍ବର ସରି ଡିସେମ୍ବର ଆସିଲାଣି। ଧାନ ଗଛ ଗୁଡ଼ାକରେ ବି ପେଣ୍ଡା ଧରିଲାଣି। ହାଲକା ହାଲକା ଶୀତକୁ ସକାଳୁ ସକାଳୁ ସୂର୍ଯ୍ୟ ଆଉ କୁହୁଡ଼ି ଭିତରେ ବି ଯୁଦ୍ଧ ଆରମ୍ଭ ହୋଇଗଲାଣି। ହଁ, ଆପଣ ଠିକ୍ ଅନୁମାନ କଲେ। ପୁଣି ମୋତେ ଆଜି ମୋ ଗାଁ କଥା ମନେ ପଡ଼ିଗଲାଣି। ବେଙ୍ଗଲୋରରେ ପ୍ରତ୍ୟେକ ଦିନ ସକାଳ ମୋତେ ଏକ ନୂଆ ଚ୍ୟାଲେଞ୍ଜ ଦିଏ ସେ ଦିନଟି କାଟିବାକୁ ବେଙ୍ଗଲୋରରେ। ବେଳେବେଳେ ଭାବେ, ବାସ୍ତବରେ କ'ଣ ଆମକୁ ସତରେ ଏତେ ଟଙ୍କା ବା ସମ୍ପତ୍ତି ଦରକାର ଗୋଟେ ସୁସ୍ଥ ଓ ଖୁସି ଜୀବନ ବଞ୍ଚିବାକୁ? ହୁଏତ ଉତ୍ତର ନା। ହେଲେ କ'ଣ କରିବା, ସମାଜ ସହ ପ୍ରତିଯୋଗିତା କରି କରି ଆଜି ଆମେ ଏମିତି ହୋଇଯାଇଛେ। ଏଇ କିଛି ଦିନ ହେବ ଜବ୍ରୁ ଟିକେ ବ୍ରେକ୍ ନେଇଛି ତ, ସେଥିଲାଗି ଗାଁରେ ଏଥର ପ୍ରାୟ 15 ଦିନ ବିତେଇଥିଲି। କେତେ ଦିନ ପରେ ମୋବାଇଲର ଆଲାରାମରେ ନୁହେଁ, ପକ୍ଷୀ ଆଉ ମାଆର ଠାକୁର ପୂଜା ଘଣ୍ଟରେ ନିଦ ଭାଙ୍ଗିଲା। ସତରେ କେତେ ଧୀର ଜୀବନଯାପନ କରୁଛନ୍ତି ଗାଁ ଲୋକମାନେ। ନା ଅଫିସ ପାଇଁ ଭାଗଦୌଡ଼, ନା ଟ୍ରାଫିକର ଦୁଃଖ, ନା ସେ କାନକୁ ଚିରି ଦେଉଥିବା ଯାନବାହନର ଶବ୍ଦ, ନା ନିଜ ପେଟ ପାଇଁ ଆଉ କାହାକୁ ଦୁଃଖ ଦେବା ଅଭ୍ୟାସ। ଜଣେ ପ୍ରବାସୀ ପାଇଁ ବେଶୀ କଷ୍ଟ ଲାଗେ ଯେବେ ସେ ନିଜ ଗାଁ ଆଉ ନିଜ ସହରକୁ ଛାଡ଼ି ପେଟ ଚାଖିଣ୍ଡେ ପାଇଁ ପରଲୋକଙ୍କ ସହରକୁ ଆସେ। ଗୋଟେ ମୁହୂର୍ତ୍ତ ପାଇଁ ସେ ଟ୍ରେନର ଚକା ବି ରହିଯାଏ ଆଉ ତାକୁ ପଚାରେ, କ'ଣ ସତରେ ତୁ ମନସ୍ଥ କରିସାରିଛୁ ଯେ ତୁ ତୋ ଗାଁ ଆଉ ତୋ ନିଜ ସହର ଛାଡ଼ି ଚାଲିଯିବୁ? କାହିଁକି କେଜାଣି ସେ ଟ୍ରେନର 24 ଘଣ୍ଟା ଯାତ୍ରା ଯେମିତି 24 ଦିନ ଭଳିଆ କଟେ। ଆଖି ବୁଜିଦେଲେ ବିତ ଦିନର ଛବି ଗୁଡ଼ିକ କୋଉ ଏକ ସିନେମାର ସିନ୍ ପରି ମନ ଭିତରେ ଚାଲୁଥାଏ। ସେ ଘର ଆଗର ଅଗଣା, ଗାଁ ଠାକୁରାଣୀଙ୍କ ପାଖରେ ବସିଥିବା ଗାଁର ବରିଷ୍ଠ ଲୋକ, ଛକ ମୁଣ୍ଡରେ ବସିଥିବା ନବପିଢ଼ି, ସନ୍ଧ୍ୟାର ଆରତି ଆଉ ଗାଁ ହାଟର ସ୍ୱର। ମୋର ଗାଁ ଛାଡ଼ି ଯିବାକୁ ଇଚ୍ଛା ନାହିଁ ତା ମାଆକୁ ବି ଜଣା। ହେଲେ ସେ ବି କ'ଣ କରିବ? ସେ ବି ସମାଜ ଭୟରେ କାଳେ ପାଠ ପଢ଼ୁଆ ପୁଅକୁ ଗାଁରେ ରଖିଲେ ଗାଁର ଲୋକ କିଛି କହିବେ କି ସେମାନେ କ'ଣ ଭାବିବେ, ସେ ଡରରେ ସେ ନିଜ ଛାତିରେ ପଥର ରଖି ସେ ବି ମୋତେ ହସି ହସି ବିଦା କରେ। ଘରୁ ଆସୁଥିବା ବାଟରେ ବିଲ ବାଡ଼ି ଆଉ ରାସ୍ତା ଗୁଡ଼ିକୁ ଏମିତି ଦେଖେ ଯେମିତି ତାକୁ ଶେଷ ଥର ଦେଖୁଛି, ଆଉ ଘରକୁ ଫେରିଲା ବେଳେ ଏମିତି ଦେଖେ ଯେମିତି ତାକୁ ଛାଡ଼ି ଆଉ କୁଆଡ଼େ ଯିବି ନାହିଁ। ଛାଡ଼, କ'ଣ ବା କରିବା। ଖାଲି ମୁଁ ନୁହେଁ, ମୋ ଭଳି ଏମିତି ଅନେକ ଗାଁ କାଙ୍ଗାଳି ଲୋକ ନିଜ ପରିବାର ପାଇଁ ସର୍ବଦା ନିଜ ଇଚ୍ଛାକୁ ମାରିକି ବଞ୍ଚନ୍ତି। ଜୟ ଜଗନ୍ନାଥ।